काना बड़ा बड़ी कर ची अमें रुड़नी करे जेड़ा भल हम से देख हेलो हाय नमस्कार मुझे दीपा आपण मैं स्वागत जनाऊँ आम चैनल दीपा की दुनिया को बहुत खरा होमें जाऊँ रुनि घर को रास्तार टी ढाई से मीठा आने जाइंट मीठा नहीं सारापुर आम घर को जीव आज का डेली रुटीन मुझे सहित सेयर करी मैंने घर कौन होमती कौन सेलिब्रेट हो तार एनिवर्सरी आज मैरेज एनिवर्सरी तेणुक आपण मैंने भी समस्ते रुनि को विश करूँ रुनिया आपको हैप्पी मैरेज एनिवर्सरी बोली मो तरफ भी हैप्पी मैरेज एनिवर्सरी चलतु केक् कटा हम आँ खिया कौन करा सब आपण मानक देखेबी चलतु जावा आमू नानी घर को भी जबार अच्छे पहुँचे आ रेडी सरला केक् कटा हम आ देखुची केक् भी रही सरला समस्त छिड़े गरम तो समस्त आम झाल पड़ चुके काना बाड़ा बड़ी करें रुनि घर आसिक पहुँच जाइए आइटम पापड़ मिठा युटा गोटे कौन तरक पनीर मऊसा कम व्यस्त अच्छा सब खराब देखे समस्त थे रखिक पुणी भितर रख दे सारा अच्छी अच्छी बाहर सारा मुह को छिटकी लगे ये गोटे गोटे खराब थाए साइड रो तार एबे रुनि घर फेरी आसलुनी आ से एडी दुकान जाइले
ଏବେ ଯିବା ତାଙ୍କ ଘର ଜଷ୍ଟ ଟିକେ ଆଗକୁ ଛିଡ଼ା ହେଇଛେ। ନାମନାନୀ ଘରକୁ ପଳେଇ ଆସିଲୁ ଏବେ ଘରକୁ ନା ରିଲାଏନ୍ସ କି ଯିବା ରିଲାଏନ୍ସ ପରେ ଘରକୁ ଯିବା ଚାଲନ୍ତୁ କାଲିକି ଫୋନ କର କଥା ହେବା ଘରକୁ ଯିବା ଆଉ ଘରେ ଯାଇକି କ'ଣ କ'ଣ କରୁଛି ଯଦି ଦେଖେଇ ପାରିବି ପେସେନ୍ସ ଆଦୌ ନାହିଁ ଗରମ ଯୋଗୁଁ ଆସିଛୁ ରିଲାଏନ୍ସ ଆଉ ବୁଲିବା ଆସିଗଲେ ଆଉ ରିଲାଏନ୍ସ ହେଇକି ଚିକେନ୍ କିଣି ସରିଲା ପରେ ଘରକୁ ଯିବା ଯେଉଁଟା ଭଲ ହେବ ସେଇଟା ଦେଖ ପୁରା ଖରାପ ବହୁତ ଅସୁସ୍ଥ ଥିଲି ସେଲାଇନ୍ ଦିନ ଦିନ ହେଲାଣି ଚାଲିଛି ମୁଁ ଦେଖି ସମସ୍ତେ ଜାଣିପାରୁଥିବେ ହାଲତ ପୁରା ଢିଲା ତେଣୁକରି ଏବେ ବାପା ପଇଡ଼ ଆଣିଛନ୍ତି ପଇଡ଼ ପିମି ପଇଡ଼ ସେ କାଟୁଛନ୍ତି ବ୍ଲଗ୍ ବି ଦୁଇ ତିନି ଦିନ ହେଲାଣି କିଛି କରାହେଇନି ପଇଡ଼ଠୁ ବେଶୀ ଉଦା ତମେ ହେଇଯାଅ ତମେ ଟିକେ ପିଇ ଦିଅ କଷ ହବ ସାଙ୍ଗେ ସାଙ୍ଗେ କଷ ହେଇଯିବ ଏଇଟା ପିବି ବୋଲି ରେଡି ପଇସା କି ମୋ ସବୁ କେନ ସରିବ ମୁଁ ଯିମି ବୋଲି ଟିକେ ଟେକି ବାଡ଼ିରେ ପାଣି ଦେଉଛନ୍ତି ଏଇ ମାଛଟା ଏଇଠି ମାଛ ଅଛନ୍ତି ବାଡ଼ିଆଡ଼େ ଆମେ ବହୁତ ଦିନ ପରେ ଆସିଲେ ଯାଉଛନ୍ତି ଆମ୍ବ ପଡ଼ିଛି କି ନାହିଁ ଦେଖିବା ପାଇଁ ଆଜି ପାଗଟା ଟିକେ ଭଲ କରିଛି ବୋଲି ବାଡ଼ିଆଡ଼େ ଆସିଗଲା ନହେଲେ ତ ବହୁତ ଖରା ହେଉଛି ଆସି ଆମେ ଆସିକି ପହଞ୍ଚିଗଲେ ମଛୁଆଦା ବୈଶାଖୀ ମହୋତ୍ସବରେ ବୁଲିବା ପାଇଁ ଆସିଛେ ଦେଖନ୍ତୁ କେତେ ପ୍ରକାର ଦୋକାନ ବସିଛି ଖାଉଛନ୍ତି ସେମାନେ ମଛପଦାରେ ମଞ୍ଚୁରିଅନ ମୁଁ କ'ଣ କରିଦ ସେ ମଞ୍ଚୁରିଅନର ବାର ବାଜି ହେଇଛି ଜମା ଭଲ ଲାଗୁନି କେହି ଖାଆନ୍ତୁନି ଚିକେନ୍ ଆଉ ସେ ଖାଉଛନ୍ତି ବିନା ପିଆଜ ମଞ୍ଚୁରିଅନ ସେ କେମିତି ଲାଗିବ